ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ, କାମ କରେ ଗାଁରେ। ତ ସାଙ୍ଗମାନେ, ଆଜି ହେବ ଚୁଟି କଟା। ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ଆମର ରୂପାଇ ସେଲୁନରେ। ଆମର 2 ଜଣ ସାନ ଭାଇଙ୍କ ସହିତ ମୁଁ ବି ପଳେଇ ଯାଇଛି ଚୁଟି କାଟିବା। ଆଜି ପିଲାମାନଙ୍କ ଫରମାଇଶ, ତାଙ୍କ ହିସାବରେ ଚୁଟି କଟା ହେବ। ତ ସାଙ୍ଗମାନେ, ଯେହେତୁ ପିଲାମାନଙ୍କ ସାଙ୍ଗରେ ବସା ଉଠା, ତେଣୁକରି ତାଙ୍କ କଥା କାଟିବା ମୋ ପକ୍ଷରେ ସମ୍ଭବ ନୁହଁ। ତେଣୁକରି ପିଲାମାନେ ପ୍ଲାନ୍ ଦେଲେ, ଚୁଟି କଟା ଆରମ୍ଭ ହେଲା। ଇଏ ହେଉଛନ୍ତି ଆଜ୍ଞା ରୂପା ଭାଇ ଆମର, ଯିଏକି ସଅଁରା ସ୍କୁଲ ଫ୍ରଣ୍ଟରେ ତାଙ୍କର ସେଲୁନ୍। ଆଜ୍ଞା, ଅଳ୍ପ ବହୁତ ତାଙ୍କର ସେଇ ସେଲୁନ୍ରୁ ସେ ଗୁଜୁରାଣ ମେଣ୍ଟେଇ ଦିଅନ୍ତି। କିନ୍ତୁ ତାଙ୍କର ଆଜ୍ଞା ଗୋଟେ ଖରାପ ଅଭ୍ୟାସ ହେଉଛି, ସେ ଯାହାର ଚୁଟି କାଟନ୍ତି, ଚୁଟି କଟା ସରିଲା ବେଳକୁ ସେ ଲୋକ ଶୋଇପଡ଼ିଥାଏ। ଭାରି ସ୍ଲୋ, କିନ୍ତୁ ଆଜ୍ଞା କାମ ପରଫେକ୍ଟ। ଆପଣମାନେ ଦେଖିପାରୁଥିବେ, ଆମେ ଚୁଟି କାଟିବା ସାଙ୍ଗରେ ଆମ ପିଲା ତାଙ୍କର ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି। ମିରର ଆଗେ ଠିଆ ହେଲେ ସାଧାରଣତଃ ସବୁ ପିଲା ସେଲ୍ଫି ନିଅନ୍ତି। ଇଏ ଆମର ଗୁଡ଼ୁଆ ବାବୁ ବି ସେଲ୍ଫି ନେଉଛନ୍ତି। ତ ସାଙ୍ଗମାନେ, ରୂପା ଭାଇ ଚୁଟି କାଟୁଛନ୍ତି, ମୋତେ ବି ନିଦ ଆସିଗଲାଣି। ଆପଣମାନେ ଦେଖୁଛନ୍ତି। ଆପଣମାନେ ମୋତେ ଖାଲି ଗୋଟେ କଥା କହିବେ, ଆମ ପିଲାମାନଙ୍କର ପସନ୍ଦରେ ଆଜି ଚୁଟି କଟା ହେଲା, ଚୁଟି କଟାଟା କେମିତି ଲାଗୁଛି ନିହାତି କହିବେ। ପାଖାପାଖି ସରି ଆସିଲା। ଆଜି ଆଜ୍ଞା କିଛି ଛାଡ଼ି ନାହାନ୍ତି, ଆଖି ପତା ଆଜ୍ଞା ପୁରା ସେଭିଂ କରିଦେଇଛନ୍ତି, ଯେଉଁଟାକି ମୋ ଜୀବନରେ ମୁଁ କେବେ କରେ ନାହିଁ। ତେଣୁକରି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ଚୁଟି କଟା ସରିଗଲା। ଏବେ ପାଉଡ଼ର ମରା ହେଉଛି, କାହିଁକିନା ଯେଉଁ ଚୁଟି କିଛି ପଡ଼ିଥାଏ ତୁମ ଦେହରେ, ପାଉଡ଼ର ମାରିଦେଲେ ସେ ଜଲ୍ଦି ଖସିଯାଏ। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ଲୁକିଂଟା କେମିତିଆ ଲାଗୁଛି। ଆପଣମାନେ ନିହାତି କମେଣ୍ଟରେ ଜଣାଇବେ, ମୋର ଚୁଟି କଟା ଷ୍ଟାଇଲଟା ଆଜି ପିଲାଙ୍କ ଫରମାଇଶରେ ହେଲା, ତ କେମିତି ଦେଖାଉ। ତ ସାଙ୍ଗମାନେ, ପହଞ୍ଚିଗଲି ଆସି ଘରେ। ବଢ଼ା ହେଇଗଲା ଆଜ୍ଞା ଗରମ ଭାତ, କାହିଁକିନା ଥଣ୍ଡା ଜୋରେ ହେଇଯାଇଛି। ମୁଣ୍ଡ ଧୁଆ ହେଇ ଗାଧୁଆ ହେଇଛି। ଉଷୁନା ଚାଉଳର ଭାତ, ତା ସାଙ୍ଗରେ ଆଜ୍ଞା ଶୁଖିଲା ନଗେଇକି ଆପଣମାନେ ଦେଖିପାରୁଥିବେ ଆଳୁ ଚକଟା, ପୋଟଳ ପୋଡ଼ା ଆଉ ବାଇଗଣ ଚକଟା। ତ ସାଙ୍ଗମାନେ, ଇଏ ତ ହେଉଛି ମୋର ଫେଭରେଟ୍, କାହିଁକିନା ଭେଜ୍ ଖାଇବା ଲୋକ ସବୁବେଳେ ଏଇ ଜିନିଷ ହିଁ ତାଙ୍କୁ ଭଲ ଲାଗେ। ତ ସାଙ୍ଗମାନେ, ଆପଣମାନେ ନିହାତି କମେଣ୍ଟରେ କହିବେ ମୋ ଚୁଟି କଟା କେମିତି ଲାଗିଲା, ଆଉ ଆପଣମାନେ ନନଭେଜ୍ ଖାଆନ୍ତି କି ଭେଜ୍ ଖାଆନ୍ତି, ନିହାତି କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ।